जय जगन्नाथ फ्रेन्ड्स प्रथमे आपू पवित्र धन्त्रेस दीपावली पर्व उपलक्षेक अनेक शुभ इच्छा और शुभकामना तो र पर्व के पान दीपल पर्व केत तारिख पायो कन् रहि लक्ष्मी पूजा शुभ मुहूर्त समस्त तथ्य सठिक तथ्य କହିବି ଏବଂ ପବିତ୍ର ଦୀପାବଳି ଓ ଧନ୍ତ୍ରେସ୍ ଦିନ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଗ ମାତାକୁ ଚୁପଚାପ୍ ଖୁଆଇ ଦିଅନ୍ତୁ ଏହି ଜିନିଷ ଆପଣଙ୍କ ସମସ୍ତ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବ ନାହିଁ ବରଂ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ ଏବଂ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇଯିବ ଏଥର ଧନ୍ତ୍ରେସ୍ ଓ ଦୀପାବଳିରେ ବନିବାକୁ ଯାଉଛି ବହୁତ ବଡ଼ ମହା ସଂଯୋଗ ଯେଉଁଥିରେ ଆୟୁଷ୍ମାନ ଯୋଗ ମହାଲକ୍ଷ୍ମୀ ଯୋଗ କେତେ ପ୍ରକାରର ଶୁଭଯୋଗ ବନୁଅଛି ତ ଏହି ଶୁଭଯୋଗରେ ଗୋମାତାକୁ ଶ୍ରଦ୍ଧାର ସହ ଏହି ଗୋଟିଏ ଜିନିଷ ନିଶ୍ଚୟ ଖୁଆଇ ଦିଅନ୍ତୁ ଯାହା ବିଷୟରେ ପ୍ରାଚୀନ ଗ୍ରନ୍ଥରେ ଉଲ୍ଲେଖ ରହିଛି ଏବଂ କେବଳ ଏତିକି କରିବା ଦ୍ୱାରା ନା କେବଳ ଆପଣଙ୍କ ଜୀବନରେ ଜନ୍ମ ଜନ୍ମାନ୍ତର ଗରିବ ଜୀବନ ସମସ୍ୟା ଚିନ୍ତା ଦୂର ହେବ ବରଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଧନ ଦୌଲତ ଏବଂ ଐଶ୍ୱର୍ଯ୍ୟ ଆରୋଗ୍ୟ

ପୂରଣ ହୋଇଯିବ ତାହା ଚାକିରି ସମସ୍ୟାକୁ ନେଇ ହେଉ ବା ଶିକ୍ଷା କ୍ଷେତ୍ରରେ ସମସ୍ୟାକୁ ନେଇ ହେଉ ବା ଧନଜନିତ ସମସ୍ୟା ହେଉ କରଜରୁ ବା ଋଣରୁ ମୁକ୍ତି ପାଇବା ପାଇଁ ସମସ୍ତ ପ୍ରକାରର ସମସ୍ୟାରୁ ଆପଣଙ୍କୁ ମୁକ୍ତି ନିଶ୍ଚିତ ଭାବରେ ମିଳିଯିବ ଶନିଦୋଷ ରାହୁ କେତୁଙ୍କ ଦୋଷରୁ ନବଗ୍ରହ ଯେଉଁ ପୀଡ଼ା ରହିଛି ତ ସେଥିରୁ ଆପଣଙ୍କୁ ନିଶ୍ଚୟ ମୁକ୍ତି ମିଳିଯିବ ତ ଆସନ୍ତୁ ଜାଣିବା ଏହି ପବିତ୍ର ଦୀପାବଳି ବା ଧନ୍ତ୍ରିଶ ଦିନ केही जिस द्वारा आपण्ड समस्त दुःख कष्ट समस्यार अन्त आपण्ड समस्त मनोकमना पूरण हे भिडियो आगको बढ्दा पूर्वहरू जि आप माता लक्ष्मी औ भगवान् विष्णुको स्वच्छ हृदयहरू भक्ति गरु विश्वास गरुन्ति आप माता लक्ष्मी औ भगवान् विष्णुको कृपा प्राप्ति गरेको चाहन् तेबी भिडियो गोट ल्याक्वासह कमेन्ट बक्से भक्तिर सह जे मा्मी जे विष्णुदेव जे गोमाता ଅବଶ୍ୟ ଲେଖନ୍ତୁ ତ ଫ୍ରେଣ୍ଡସ୍ ପ୍ରଥମେ ଆସନ୍ତୁ ଜାଣିବା ଏହି ବର୍ଷ ଅର୍ଥାତ୍ ଦୁଇହଜାର ଚବିଶରେ ଧନ୍ତ୍ରେଶ୍ୱର ପର୍ବ କେଉଁଦିନ ପାଳନ କରାଯିବ ଏବଂ ଦୀପାବଳିର ପର୍ବ କେଉଁଦିନ ପାଳନ କରାଯିବ ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ କ'ଣ ରହିଛି ତ ଏହି ବର୍ଷ ଦୁଇହଜାର ଚବିଶରେ ଧନ୍ତ୍ରେଶ୍ୱର ପର୍ବ ଅଣତିରିଶ ଅକ୍ଟୋବର ମଙ୍ଗଳବାର ଦିନ ସକାଳ ଦଶଟା ବତିଶ ମିନିଟ୍ରେ ଆରମ୍ଭ ହେବ ଓ ତିରିଶ ଅକ୍ଟୋବର ବୁଧବାର ଦିନ ଦୀପହର ଗୋଟେ ପନ୍ଦର ମିନିଟ୍ରେ ଶେଷ ହେବ ତ ଉଦୟା ତିଥି ଅନୁସାରେ ଏହି ବର୍ଷ ଧନ୍ତ୍ରେଶ୍ୱର ପର୍ବ ଅଣତିରିଶ ଅକ୍ଟୋବରକୁ ପାଳନ କରାଯିବ ତ ଏହି ବର୍ଷ ପବିତ୍ର ଦୀପାବଳିର ପର୍ବ ପଞ୍ଚାଙ୍ଗ ଅନୁସାରେ ଦୀପାବଳି ଅମାବାସ୍ୟା ତିଥି ଏକତିରିଶ ଅକ୍ଟୋବର ଗୁରୁବାର ଦିନ ଦୀପହର ତିନିଟା ଚଉବନ ମିନିଟ୍ରୁ ଆରମ୍ଭ ହୋଇ ଏକ ନଭେମ୍ବର ଶୁକ୍ରବାର ଦିନ ସନ୍ଧ୍ୟା ଛଅଟା ଷୋହଳ ମିନିଟ୍ ପର୍ଯ୍ୟନ୍ତ ରହିବ ଏହାପରେ ପ୍ରତିପଦା थि आरम्भ शास्त्र अनुसारे दीपावली पर्व लक्ष्मी पूजा सर्वदा अमावस्या तिथि ओ प्रदूष कालर अर्थात सूर्य अस्त हेबा होलाप अधिक राति पर्यन्त एमितिर उदय तिथि अनुसारे दीपावली रो पर्व 1 नोभेम्बर को पालन पान शुभ किंतु किछि पंडित मानन रह पण्डित 31 एकतिस को गुरुवार दिन दीपर्व पायो कनौसरी त्रुटि को क्षेत्र रे केउ दिन दीपावली ପର୍ବ ପାଳନ କରାଯିବ ତ ଆପଣ ସେହିଦିନରେ ଦୀପାବଳି ପର୍ବ ପାଳନ କରିପାରିବେ ତ ଏଥିରେ ଦୀପାବଳି ପର୍ବ ଦୁଇ ଦିନ ରହିବ ତ ଉଦୟ ତିଥି ଅନୁସାରେ ଏକ ନଭେମ୍ବର ଶୁକ୍ରବାର ଦୀପାବଳିର ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା ପାଞ୍ଚଟା ଛତିଶ ମିନିଟ୍ରୁ ଆରମ୍ଭ ହୋଇ ରାତି ଆଠଟା ଏଗାର ମିନିଟ୍ ପର୍ଯ୍ୟନ୍ତ ରହିବ ଓ କାଳୀପୂଜାର ଶୁଭ ମୁହୂର୍ତ୍ତ ହେଉଛି ଏଗାରଟା ଅଣଚାଳିଶ ମିନିଟ୍ରୁ ବାରଟା ଏକତିରିଶ ମିନିଟ୍ ପର୍ଯ୍ୟନ୍ତ ରହିବ ତ ଯେଉଁ କ୍ଷେତ୍ରରେ ଲୋକମାନେ ଏକତିରିଶ ଅକ୍ଟୋବରକୁ ଦୀପାବଳି ପର୍ବ ପାଳନ କରିବେ ତ ସେମାନଙ୍କ ପାଇଁ ଏକତିରିଶ ଅକ୍ଟୋବର ଗୁରୁବାର ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା ଛଅଟା ସତେଇଶ ମିନିଟରୁ ଆରମ୍ଭ ହୋଇ ରାତି ଆଠଟା ବତିଶ ମିନିଟ୍ ପର୍ଯ୍ୟନ୍ତ ରହିବ ନିଷେଧ କାଳର ମୁହୂର୍ତ୍ତ ହେଉଛି ରାତ୍ରି ଏଗାରଟା ଅଣଚାଳିଶ ମିନିଟ୍ରୁ ବାରଟା ଏକତିରିଶ ମିନିଟ୍ ପର୍ଯ୍ୟନ୍ତ ରହିବ ପ୍ରଦୂଷ କାଳ ସନ୍ଧ୍ୟା ପାଞ୍ଚଟା ପଇଁତିରିଶ ମିନିଟରୁ ଆଠଟା ଏଗାର ମିନିଟ୍ ପର୍ଯ୍ୟନ୍ତ ରହିବ ବୃଷଭ କାଳ ହେଉଛି ସନ୍ଧ୍ୟା ଛଅଟା ଏକୋଇଶ ମିନିଟରୁ ଆଠଟା ସତର ମିନିଟ୍ ପର୍ଯ୍ୟନ୍ତ ରହିବ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି ତ ଏହି ବର୍ଷ ପବିତ୍ର ଦୀପାବଳି ପର୍ବ ଏକତିରିଶ ଅକ୍ଟୋବର ଗୁରୁବାର ଦିନ ହିଁ ପାଳନ କରାଯିବ ତ ଫ୍ରେଣ୍ଡସ୍ ଏବେ ଆସନ୍ତୁ ଜାଣିବା ପବିତ୍ର ଧନ୍ତ୍ରେସ୍ ବା ଦୀପାବଳି ଦିନ ଗୋମାତାକୁ କ'ଣ ଖୁଆଇବା ଉଚିତ ଯାହା ପ୍ରାଚୀନ କଥାରେ ଉଲ୍ଲେଖ ମିଳିଛି ଫ୍ରେଣ୍ଡସ୍ ଗୋଟିଏ ଦିନ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସାକ୍ଷାତ କରିବାକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଶଖା ଆସିଥିଲେ ଯେଉଁ ସଖା ଦୂର ମଧ୍ୟ ଦେଶରେ ନିବାସ କରୁଥିଲେ ଶ୍ରୀକୃଷ୍ଣଙ୍କର ମିତ୍ର ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଥିଲେ ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗରିବ ଜୀବନକୁ ଦୂର କରିବା ପାଇଁ ଉପାୟ ମାଗିବାକୁ ଆସିଥିଲେ ଶ୍ରୀକୃଷ୍ଣଙ୍କ ମିତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ହେ କେଶବ ମୁଁ ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଜୀବନ କାଟୁଛି ଯେତେ ଅଧିକ ପରିଶ୍ରମ କରିବା ପରେ ବି ନିଜର ପରିବାରକୁ ପାଳନ ପୋଷଣ କରିବା ପାଇଁ ସେତିକ ଧନପ୍ରାପ୍ତି ହୋଇପାରୁନାହିଁ ହେ କେଶବ ମୁଁ ଆପଣଙ୍କ ପାଖକୁ ଧନ ସମ୍ପତ୍ତି ମାଗିବାକୁ ଆସିନାହିଁ କିନ୍ତୁ ଆପଣ ମୋତେ ଏମିତି ଏକ ଉପାୟ କୁହନ୍ତୁ ଯେଉଁ ଉପାୟକୁ କରିବା ପରେ ମୋ ଜୀବନରେ ଥିବା ଦରିଦ୍ରତା ଦୂର ହେବ ଏବଂ ମୁଁ ନିଜର ପରିବାରକୁ ପାଳନ କରିବାରେ ସକ୍ଷମ ହେବି ମୁଁ କୌଣସି ଲୋଭ କାରଣରୁ ଆପଣଙ୍କ ପାଖକୁ ଆସିନାହିଁ ନା ମୋତେ ଧନ ଦରକାର ମୁଁ ତ କେବଳ ଏତିକି ଚାହୁଁଛି ଯେ ଆପଣଙ୍କ କୃପା ସଦୟ ରହିଥାଉ କୃପା କରି ମୋ ଦରିଦ୍ର ଜୀବନକୁ ଦୂର କରିବା ପାଇଁ କୌଣସି ଉପାୟ କୁହନ୍ତୁ ମୁଁ ଜୀବନ ସାରା ଆପଣଙ୍କ ଋଣୀ ରହିବି ମିତ୍ର ଦ୍ୱାରା ଏହି ପ୍ରକାରର ପ୍ରାର୍ଥନା କରିବା ପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ହେ ସଖା ମୁଁ ସବୁକିଛି ଜାଣିଛି ତୁମ ଦୁଃଖ ବିଷୟରେ ତୁମର ଦରିଦ୍ରତାର

ଗୋଟିଏ ଉପାୟ ନିଶ୍ଚୟ କହିବି ଯାହାଦ୍ୱାରା ତୁମେ ତୁମର ଗରିବ ଜୀବନକୁ ଦୂର କରିପାରିବ ତୁମର ଦରିଦ୍ରତା ନାଶହେବ ଏବଂ ତୁମକୁ ଧନ ସମ୍ପତ୍ତି ବି ପ୍ରାପ୍ତ ହେବ ହେ ମିତ୍ର ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ଧନ ପ୍ରାପ୍ତିର ଉପାୟକୁ କହିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ମହାନ କଥା ଶୁଣାଉଛି ଯାହାକୁ ଶୁଣିବା ମାତ୍ରେ ହିଁ ତୁମର ମନୋକାମନା ଅବଶ୍ୟ ପୂରଣ ହୋଇଯିବ ଯେଉଁ ଉପାୟ ମୁଁ ତୁମକୁ କହିବାକୁ ଯାଉଛି ସେହି ଉପାୟକୁ ଅବଲମ୍ବନ କରିକି ତୁମର ଦରିଦ୍ରତା ବି ଦୂର ହୋଇଯିବ ଏଥିପାଇଁ ଏହି କଥାକୁ ତୁମେ ଧ୍ୟାନ ସେ ଶୁଣ ଏହି କଥାରେ ମୁଁ ତୁମକୁ ସମ୍ପୂର୍ଣ୍ଣ ମନୋକାମନାକୁ ପୂରଣ କରିବା ପାଇଁ କାମଧେନୁ ମାତାଙ୍କ କୃପା ପ୍ରାପ୍ତି କରିବା ପାଇଁ ଉପାୟ କହିବି ତୁମକୁ ନିତ୍ୟ ଗୋଟିଏ ଜିନିଷ ଖୁଆଇବାକୁ ପଡ଼ିବ ଏମିତି କରିବା ଦ୍ୱାରା ତୁମର ଦରିଦ୍ରତା ସମାପ୍ତ ହୋଇଯିବ ହେ ସଖା ପ୍ରାଚୀନ କାଳର କଥା ଅଟେ ପୂର୍ବ ଦେଶରେ ଜଣେ ଅତ୍ୟନ୍ତ ଧନବାନ ଶେଟ୍ ରହୁଥିଲେ ତାଙ୍କର ନାମ ଥିଲା ପୁଷ୍ପରାଗ ପାଖରେ ଧନର କମ୍ ନଥିଲା ସେହି ସେଟ୍ର ପତ୍ନୀଙ୍କ ନାମ ନୀଳାବତୀ ନୀଳାବତୀ ଅତ୍ୟନ୍ତ ସୁନ୍ଦର ଓ ପତିବର୍ତ୍ତା ନାରୀ ଥିଲେ ସେଟ୍ର ପାଞ୍ଚଟି ପୁତ୍ର ଥିଲେ ଏବଂ ସେହି ପାଞ୍ଚଟି ପୁତ୍ର ନିଜ ପିତାଙ୍କ ସହ ତାଙ୍କର କାରବାରରେ ସାହାଯ୍ୟ କରୁଥିଲେ ପୁଷ୍ପରାଗଙ୍କ ସ୍ୱଭାବ ବହୁତ ଲଭି ଓ ସ୍ୱାର୍ଥପର ଥିଲେ ସେ ଅନେକ ଲୋକଙ୍କ ଅସୁବିଧାର ଫାଇଦା ଉଠାଇ ବହୁ ପରିମାଣରେ ଧନ କମାଉଥିଲେ ସେହି ସେଟ୍ ତ ଧନ ବହୁ ଏକାଠି କରିପାରୁଥିଲେ କିନ୍ତୁ ସେ କେବେବି ପୁଣ୍ୟ କାମ କରିନଥିଲେ ଶାସ୍ତ୍ର କହିଥାଏ ଯେ ମଣିଷ ଯେତେ ପରିମାଣରେ ରୋଜଗାର କରୁଥାଉ ନା କାହିଁକି ସେଥିମଧ୍ୟରୁ ମାତ୍ର ଗୋଟିଏ ଭାଗ ଦାନ କରିବା ଉଚିତ ହୋଇଥାଏ କିନ୍ତୁ ସ୍ୱାର୍ଥ ଓ ଲଭି କାରଣରୁ ସେହି ସେଠ ଜଣକ କେବେ ବି ଗୋଟିଏ ପଇସା ଦାନ କରିନଥିଲେ ତାଙ୍କ ଦ୍ୱାରକୁ ଆସିଥିବା କୌଣସି ବି ଭିକାରୀକୁ ସେ ଗୋଟିଏ ବି ଟଙ୍କା ଦାନ କରିନଥିଲେ ଯେଉଁ କାରଣରୁ ସେ ପୁଣ୍ୟ ପ୍ରାପ୍ତି କରିପାରିନଥିଲେ ପୁଣି ଗୋଟିଏ ଦିନ ସେହି ସେଟ୍ର ଘରେ ଚୋରମାନେ ପଶି ସେହି ସେଟ୍ର ସବୁ ଧନକୁ ବହି ନେଲେ ଏକଦମ୍ ଲକ୍ଷ୍ମୀ ଛଡ଼ା ହୋଇଯିବା କାରଣରୁ ସେହି ସେଟ୍ ବହୁତ ନିରାଶ ହୋଇପଡ଼ିଲା ଏବଂ ସବୁବେଳେ ଚିନ୍ତାରେ ରହିଲେ ଚିନ୍ତା କରିବା କାରଣରୁ ସେହି ସେଠ୍ ଜଣଙ୍କ ଶରୀରରେ ନାନା ପ୍ରକାରର ରୋଗ ପ୍ରକଟ ହେଲା ଏବଂ ସେଠ୍ ଜଣକ ରୋଗରେ ଘରେ ପଡ଼ି ରହିଲେ ଧନ ଅଭାବ କାରଣରୁ ସେହି ସେଠ୍ ଜଣଙ୍କ ପରିବାର ଗରିବ ଜୀବନ ବିତାଇବାକୁ ଲାଗିଲେ ତାଙ୍କ ପୁଅ ବି କ୍ଷେତରେ କାମ କରିବାକୁ ଲାଗିଲେ କିନ୍ତୁ ପରିଶ୍ରମ କରିକି ବି କିଛି ମାତ୍ରାରେ ଧନ କମାଇ ପାରୁଥିଲେ ଓ ନିଜ ପରିବାରର ଭୋକ ମେଣ୍ଟାଉଥିଲେ ବହୁତ ଦିନ ବିତିଗଲା ସେହି ସେଟ୍ର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଲା ଏବଂ ତାଙ୍କୁ ମୃତ୍ୟୁର ଭୟ ଆସିବାକୁ ଲାଗିଲା ତାଙ୍କର ପତ୍ନୀ ସେଟ୍ର ବହୁତ ସେବା କରୁଥିଲେ କିନ୍ତୁ କୌଣସି ବି ଉପାୟ କରିକି ସେଟ୍ର ରୋଗ ଭଲ ହେଉନଥିଲା ପୁଣି ଗୋଟିଏ ଦିନ ସେହି ସେଟ୍ ଦ୍ଵାରରେ ଯମଦେବତା ସାଧୁ ରୂପରେ ଧାରଣ କରିକି ପ୍ରକଟ ହେଲେ ଏବଂ ସେହି ସେଟ୍ର ପତ୍ନୀଙ୍କୁ କିଛି ଅନ୍ନଦାନ କରିବାକୁ କହିଲେ ସେଠର ପତ୍ନୀଙ୍କ ସ୍ୱଭାବ ବହୁତ ଦୟାଳୁ ଥିଲା ଏଥିପାଇଁ ସେଠର ପତ୍ନୀ ସାଧୁ ମହାତ୍ମାକୁ ଘର ଭିତରକୁ ଡାକିଲେ ଏବଂ ନିଜ ରୋଷେଇ ଘରେ ଯାହା ବି ରହିଥିଲା ତାହା ସବୁ ସେହି ସାଧୁକୁ ଭୋଜନରେ ଖୁଆଇ ଦେଲେ ଏହାଦ୍ୱାରା ସେହି ସାଧୁ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିବାକୁ ଲାଗିଲେ ହେ ମାତା ଆପଣ ଆଜି ଏହି ଭୋକିଲା ସାଧୁର ଭୋକକୁ ଦୂର କରି ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି ମୋ ମନରେ କିଛି ବରଦାନ ଦେବାକୁ ଇଚ୍ଛା ହେଉଛି ଏଥିପାଇଁ ଆଜି ଯାହା ବି ମାଗିବେ ତାହାକୁ ନିଶ୍ଚିତ ହିଁ ପୂର୍ଣ୍ଣ କରିବି ସାଧୁର ଏହି କଥା ଶୁଣିକି ସେଠର ପତ୍ନୀ କହିଲେ ହେ ମହାତ୍ମା ଆପଣଙ୍କୁ କଟି କଟି ପ୍ରଣାମ ହେ ସାଧୁ କିଛି ଦିନ ପୂର୍ବରୁ ଆମେ ବହୁତ ଧନବାନ ଥିଲୁ କିନ୍ତୁ ଚୋର ଡକାୟତମାନେ ଆମର ସବୁକିଛି ନେଇଗଲେ ଯେଉଁ କାରଣରୁ ଆମକୁ ଦରିଦ୍ରତା ଜୀବନ କାଟିବାକୁ ପଡ଼ୁଛି ଏବଂ ମୋ ପତିର ସ୍ୱାସ୍ଥ୍ୟ ବି ଖରାପ ହୋଇଯାଇଛି ଏବଂ ମୃତ୍ୟୁ ଶଯ୍ୟାରେ ପଡ଼ି ରହିଛନ୍ତି କୃପା କରି ଆପଣ କିଛି ଏମିତି ଉପାୟ କୁହନ୍ତୁ ଯାହାଦ୍ୱାରା ଆମର ଦୁଃଖ ଦୂର ହୋଇଯାଉ ସେହି ସେଠ୍ର ପତ୍ନୀଙ୍କ କଥା ଶୁଣି ସାଧୁ hatma kohile he mata. ତୁମର ଏହି ଦୁର୍ଦ୍ଦଶା ତୁମର ପତିର କୁକର୍ମ କାରଣରୁ ହୋଇଛି ସେ ନିଜ ଜୀବନରେ କେବେ ବି ଦାନ ଧର୍ମ କରିନାହାନ୍ତି କେବେ କୌଣସି ପୁଣ୍ୟ କାମ କରିନାହାନ୍ତି କିନ୍ତୁ ଅନ୍ୟମାନଙ୍କୁ ଦୁଃଖ ଦେଇକି ଏତେ ସାରା ଧନ ପ୍ରାପ୍ତି କରିଥିଲେ ଏଥିପାଇଁ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ୁନାହିଁ କିନ୍ତୁ ଯଦି ତୁମେ ଏହି ଦୁର୍ଭାଗ୍ୟକୁ ପିଛା ଛଡ଼ାଇବାକୁ ଚାହୁଁଛନ୍ତି ତ ମୁଁ ତୁମକୁ ଗୋଟିଏ ଉପାୟ ଅବଶ୍ୟ କହିବି ତୁମେ ଏବେ ସବୁ ମନୋକାମନାକୁ ପୂରଣ କରିବା ପାଇଁ କାମଧେନୁମାତାଙ୍କ ସ୍ମରଣକୁ ଯାଆନ୍ତୁ ନିଶ୍ଚିତ ହିଁ ମାତା କାମଧେନୁ ତୁମର ଦୁଃଖକୁ ଦୂର କରିବେ ତୁମେ ଗୋଟିଏ ଗାଈକୁ ଆଣି ତୁମ ଘରେ ରଖି ସେହି ଗାଈର ସେବା କରନ୍ତୁ ନିତ୍ୟ ସେହି ଗାଈକୁ ଗୋଟିଏ ଜିନିଷ ନିଶ୍ଚୟ ଖୁଆନ୍ତୁ ଯାହା ମୁଁ ତୁମକୁ କହିବି ଏହା ଦ୍ୱାରା ତୁମର ଦରିଦ୍ରତା ଦୂର ହୋଇଯିବ ଏହି ପ୍ରକାରର ସେହି ସାଧୁ ସେଠ୍ର ପତ୍ନୀକୁ ଉପାୟ କହିଲେ ଏବଂ ସେହି ସ୍ଥାନରେ ସାଧୁ ମହାତ୍ମା ଅନ୍ତର୍ଧାମ ହୋଇଗଲେ ସେହି ଚମତ୍କାରକୁ ଦେଖି ସେଠ୍ର ପତ୍ନୀ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଏବଂ ସେଇ ସାଧୁ ଦ୍ଵାରା କୁହାଯାଇଥିବା ଉପାୟକୁ କରିବାକୁ ନିଶ୍ଚୟ କଲେ ତାଙ୍କ ପାଖରେ ତ ସେତେ ପରିମାଣରେ ଧନ ତ ନଥିଲା ଯେ ଗାଈକୁ କିଣିବାର ସକ୍ଷମ ହେବେ ଏଥିପାଇଁ ସେ ଗାଁ ପାଖରେ ଥିବା ଗୋଶାଳକୁ ଯାଇ ସେହି ଉପାୟକୁ କରିଲେ ସେଠର ପତ୍ନୀ ପ୍ରତ୍ୟେକ ଦିନ ସକାଳେ चुपचाप घरु बाहारी गोसाडाको जिबाको लागिले एवं साधुद्वारा कुहाजाइथिबा सेही जिन्सो खुवाइबाको लागिले पुणी गटीय दिन अचानक यही समाचार मिलिला राजनको सिपाई माने ସେହି ଚୋର ଓ ଡକାୟତମାନଙ୍କୁ ଧରି ନେଇଛନ୍ତି ଯେଉଁମାନେ ସେହି ସେଟ୍ର ଧନକୁ ଚୋରାଇ ନେଇଥିଲେ ଏହି ପ୍ରକାରର ଗୋମାତାର ଆଶୀର୍ବାଦରୁ ସେଟ୍କୁ ତାହାର ସବୁ ଧନ ପ୍ରାପ୍ତ ହେଲା ପୁଣି ସେହି ସେଟ ବି ନିଜର ପତ୍ନୀଙ୍କ ସହ ସବୁଦିନ ଗୋଶାଳାକୁ ଯିବାକୁ ଲାଗିଲେ ଓ ଗାଈର ସେବା କରିବାକୁ ଲାଗିଲେ ସବୁଦିନ ଗାଈର ପିଠିରେ ଯେଉଁ କୁବଡ଼ ହୋଇଥାଏ ତାହାକୁ ସ୍ପର୍ଶ କରିବାକୁ ଲାଗିଲେ ଯାହାଦ୍ୱାରା ସେହି ସେଟ୍ର ସବୁ ରୋଗ ବି କିଛି ଦିନ ଭିତରେ ସବୁ ନଷ୍ଟ ହୋଇଗଲା ପୁଣି ସେ ସୁସ୍ଥ ହୋଇପଡ଼ିଲେ ଏହି ପ୍ରକାରର ଗାଈର ସେବା କରିବା ମାତ୍ରେ ହିଁ ସେହି ସେଠକୁ ସବୁ ସମ୍ପତ୍ତି ମିଳିଗଲା ସେହିଦିନଠାରୁ ସେହି ସେଠ ସବୁଦିନ ଦାନ ଧର୍ମ କରିବାକୁ ଲାଗିଲେ ଏବଂ ନିଜ ଘର ପାଖରେ ଗୋଟିଏ ଗୋଶାଳା ବି ବନାଇଲେ ସବୁଦିନ ଗାଈର ସେବା କରିବାକୁ ଲାଗିଲେ ଶ୍ରୀକୃଷ୍ଣ କହିଲେ ହେ ସଖା ଏବେ ମୁଁ ତୁମକୁ କହିବି ଗାଈର ସେବା କେମିତି କରିବା ଉଚିତ ଓ ଗାଈ କେଉଁ ଜିନିଷ ଖୁଆଇବା ଦ୍ଵାରା ଧନ ପ୍ରାପ୍ତି ହୋଇଥାଏ ହେ ମିତ୍ର ଶାସ୍ତ୍ରରେ ଗାଈକୁ ମାତା କୁହାଯାଇଛି ସମସ୍ତ ଦେବୀ ଦେବତା ବି ଗାଈ ମାତାର ବି ପୂଜା କରିଥାନ୍ତି ଗାଈର ପାଞ୍ଚଟି ଦ୍ରବ୍ୟ ଗୋବର ମୂତ୍ର ଦୁଧ ଦହି ଓ ଘିଅ ଏହା ଅତ୍ୟନ୍ତ ପବିତ୍ର ଓ ସୁଧର ସାଧନ ପିୟ ଅଟେ ଗୋବରରୁ ବେଲବୃକ୍ଷ ଉତ୍ପନ୍ନ ହୋଇଛି ସେଥିରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଏଥିପାଇଁ ଏହାକୁ ଶ୍ରୀ ବୃକ୍ଷ ମଧ୍ୟ କୁହାଯାଏ ଗୋବରରୁ ହିଁ ପଦ୍ମ ଫୁଲର ମଞ୍ଜି ଉତ୍ପନ୍ନ ହୋଇଛି ଗୋମୂତ୍ରରୁ ଗୁଗୁଲ ଉତ୍ପତ୍ତି ହୋଇଛି ଯାହା ଦେଖିବା ପାଇଁ ପ୍ରିୟ ଓ ସୁଗନ୍ଧିତ ଅଟେ ଯାହା ସବୁ ଦେବଙ୍କର ଆହାର ଅଟେ ସଂସାରରେ ପ୍ରଥମରୁ ହିଁ ଗାଈ କ୍ଷୀରରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ସବୁ ମାଙ୍ଗଳିକ ପଦାର୍ଥ ଦହିରୁ ଉତ୍ପନ୍ନ ହୋଇଛି ଘିଅରୁ ଅମୃତ ଉତ୍ପନ୍ନ ହୋଇଥାଏ ଯାହା ଦେବଙ୍କ ତୃପ୍ତିର ସାଧନ ଅଟେ ଗୋମାତା ଶରୀରରେ ତେତିଶ କୋଟି ଦେବାଦେବୀଙ୍କର ନିବାସ ହୋଇଥାଏ ଗାଈ ଏକ ଅତ୍ୟନ୍ତ ପବିତ୍ର ନିର୍ମଳ ଶାନ୍ତ ନିଷ୍ପାପ ଜୀବ ଅଟେ ରଘୁବେଦରେ ଏହାକୁ ସଂସାରରେ ପାଳନ ପୋଷଣ କରିବା ଲାଗି କାମଧାନୁ ମାତା କୁହାଯାଏ ଗାଈର ଦର୍ଶନ ମାତ୍ରେ ହିଁ ମଣିଷର ହଜାର ପାପ ନଷ୍ଟ ହୋଇଯାଇଥାଏ ଏଥିପାଇଁ ଏହି ନିଷ୍ପାପ ଗୋମାତା ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ ଗାଈକୁ ମାରିବା ଉଚିତ ହୋଇନଥାଏ କେବେବି ଗାଈକୁ କଷ୍ଟ ଦେବା ଉଚିତ ନୁହେଁ ଗାଈକୁ ମାରିବା ଶାସ୍ତ୍ରରେ ସବୁଠାରୁ ବଡ଼ ପାପ ବୋଲି ମାନଯାଏ ଯେଉଁ ମଣିଷ ଗାଈକୁ ବିନା ସ୍ୱାର୍ଥ ଭାବରେ ସେବା କରିବ ତ ସେହି ବ୍ୟକ୍ତି ସୁଖ ସମୃଦ୍ଧି ପ୍ରାପ୍ତ କରିବ ଯେଉଁ ସ୍ତ୍ରୀ ରୋଷେଇ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ଗ ମାତାକୁ ଖୁଆଇଥାଏ ତ ସେହି ସ୍ତ୍ରୀ ସଦାସର୍ବଦା ସୁହାଗିନୀ ଓ ସୌଭାଗ୍ୟଶାଳୀ ରହିବ ଯେଉଁ ବ୍ୟକ୍ତି ଗାଈଠାରୁ ପ୍ରାପ୍ତ ପଞ୍ଚଦ୍ରବ୍ୟକୁ ଘରେ ରଖିବ ସେହି ଘରକୁ ଦୁଃଖ ଦରିଦ୍ରତା କେବେ ବି ଆସିବ ନାହିଁ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଗୋମାତାର ସେବା କରିଥାଏ ତ ସେହି ବ୍ୟକ୍ତି ସବୁଠାରୁ ଅଧିକ ପୁଣ୍ୟବାନ ହୋଇଯାଇଥାଏ ଶାସ୍ତ୍ରରେ ଗୋମାତାକୁ ମାତା ଲକ୍ଷ୍ମୀଙ୍କ ରୂପ ମାନାଯାଏ ଏଥିପାଇଁ ଗାଈ ପୂଜା କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ ପ୍ରାଚୀନ କାଳରୁ ହିଁ ଗୋମାତା ର ସେବା କରିବାର ପରମ୍ପରା ହୋଇ ଆସୁଛି କେତେ ଆଶ୍ରମ ମୁନି ନିଜ କୋଟି ରେ ଗାଈର ପାଳନ କରୁଥିଲେ ତଥା ରାଜା ମହାରାଜାମାନେ ଗାଈର ଦାନ କରୁଥିଲେ ଗାଈ ଦାନକୁ ସବୁଠାରୁ ବଡ଼ ଦାନ କୁହାଯାଏ ଗାଈର ଦାନ କରିବା ଦ୍ୱାରା ସବୁ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ମଣିଷକୁ ମୋକ୍ଷପ୍ରାପ୍ତି ହୋଇଥାଏ ଗୋମାତାର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ ଶାସ୍ତ୍ର କହିଥାଏ ସବୁଦିନ ସକାଳେ ଗାଈର ଦର୍ଶନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତ ହୋଇଥାଏ ଓ ସକାଳେ ଗୋବର ଦର୍ଶନ ହେବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ ଯଦି ଆପଣ କୌଣସି ମହତ୍ଵପୂର୍ଣ୍ଣ କାର୍ଯ୍ୟ କାର୍ଯ୍ୟରେ ଯାଉଛନ୍ତି ଏବଂ ଅଚାନକ ଗୋମାତା ଆପଣଙ୍କ ରାସ୍ତାରେ ଆସିଯାଏ ତ ସେହି କାର୍ଯ୍ୟ ନିଶ୍ଚିତ ହିଁ ମଙ୍ଗଳ ହୋଇଥାଏ ସୁଫଳ ହୋଇଥାଏ କୌଣସି ଯାତ୍ରାରେ ବାହାରୁଥିବା ସମୟରେ ଗୋମାତାର ଦର୍ଶନ ହୋଇଯାଏ ତ ତ ସେହି ଯାତ୍ରା ସୁଖପୂର୍ବକ ପୂରଣ ହୋଇଥାଏ ବହୁତ ଶୁଭ ହୋଇଥାଏ ଏଥିରେ ସନ୍ଦେହ ନାହିଁ ଯଦି କୁଣ୍ଡଳୀରେ ପିତୃଦୋଷ ଲାଗିଥାଏ ତ ଅନ୍ୟ ଉପାୟ ସହ ଗୋମାତାକୁ ପ୍ରତ୍ୟେକ ଦିନ ରୁଟି ଓ ଘାସ ଖୁଆଇବା ଦ୍ୱାରା ଲାଭ ହୋଇଥାଏ ଓ ପିତୃଦୋଷରୁ ମୁକ୍ତି ମିଳିଥାଏ ଏହି ପ୍ରକାରର ଯଦି କୁଣ୍ଡଳୀରେ ଶନିଙ୍କ ସାଢ଼େ ସାତ ବା ଅଢ଼େଇଆ ମହାଦଶା ଚାଲିଛି ତ ପ୍ରତ୍ୟେକ ଶନିବାର ଦିନ ଓ ଅମାବାସ୍ୟାକୁ କଳା ରଙ୍ଗର ଗାଈକୁ ଘାସ ବା ରୁଟି ଖୁଆନ୍ତୁ ଏବଂ ଗାଈର ପୂଜା କରନ୍ତୁ ଏହାଦ୍ୱାରା ଶନିଦୋଷ ଦୂର ହୋଇଥାଏ ଗୋମୂତ୍ର ବହୁତ ହିଁ ଉପଯୋଗୀ ଓ ପବିତ୍ର ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ହିତକାରୀ ହୋଇଥାଏ ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋମୂତ୍ରର ମହତ୍ଵ ରହିବା ସହ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋମୂତ୍ରର ବହୁତ ହିଁ ଲାଭ ମିଳିଥାଏ ଗୋମୂତ୍ରରେ ବହୁତ ଖଣିଜ ପଦାର୍ଥ ଓ ସ୍ୱର୍ଣ୍ଣବୋଧକ ତତ୍ତ୍ୱ ମିଳିଥାଏ ଆମ ଶରୀରକୁ ଶୁଦ୍ଧ କରିଥାଏ ଓ ବହୁତ ରୋଗରୁ ମଧ୍ୟ ବଞ୍ଚାଇଥାଏ ଏହା ସହ ଗୋମୂତ୍ରକୁ ସିଞ୍ଚନ କରିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଓ ପବିତ୍ରତା ବ୍ୟାପିଥାଏ ଏଥିପାଇଁ ଆମ ଶାସ୍ତ୍ରରେ ଶରୀରକୁ ନିରୋଗ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋମୂତ୍ରକୁ ସେବନ କରିବା ସହ ଘରେ ଛିଞ୍ଚନ କରିବା ପାଇଁ କୁହାଯାଇଛି କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତି ମଜବୁତ କରିବା ପାଇଁ ଜ୍ୟୋତିଷଶାସ୍ତ୍ର ଅନୁସାରେ ସକାଳ ଭଜନରେ ପ୍ରଥମ ରୁଟି ବାହାର କରିକି ଧଳା ଗାଈକୁ ଖୁଆଇବା ବହୁତ ଶୁଭ ମାନଯାଏ ଏହା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ ଯଦି କୁଣ୍ଡଳୀରେ ବୁଧ ଗ୍ରହ କମଜୋର ଅଛନ୍ତି ବା କୌଣସି କାରଣରୁ ଦୋଷ ଲାଗିଛି ତ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖୁଆଇବା ଆରମ୍ଭ କରିଦିଅନ୍ତୁ ଏହାଦ୍ୱାରା ବୁଧ ଗ୍ରହ ସହ ଯୋଡ଼ି ସମସ୍ତ ଦୋଷ ଦୂର ହେବ ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଛି ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହୁଛି ତ ଲାଲ ରଙ୍ଗର ଗାଈର ସେବା କରନ୍ତୁ ମଙ୍ଗଳବାର ଦିନ ଗାଈର ପୂଜା କରନ୍ତୁ ଏବଂ ଗାଈକୁ ଗୁଡ଼ ଓ ଚଣା ଖୁଆଇ ଦିଅନ୍ତୁ ବୃହସ୍ପତି ଗ୍ରହକୁ ମାଙ୍ଗଳିକ କାର୍ଯ୍ୟରେ କାରକ ମାନଯାଏ ଏମିତିରେ ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ବିବାହ ମାଙ୍ଗଳିକ କାର୍ଯ୍ୟରେ ବାଧା ଆସୁଛି ତ ସେହି ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତି ଗ୍ରହର ସ୍ଥିତିକୁ ମଜବୁତ କରିବା ପାଇଁ ରୁଟି ଉପରେ ଗୁଡ଼ ଓ ଚଣା ରଖିକି ଗାଈକୁ ଖୁଆଇ ଦିଅନ୍ତୁ ଏହା ଦ୍ୱାରା ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ ଯଦି ଆପଣଙ୍କ ଘରେ ଅଶାନ୍ତି ହେଉଛି ସଦାସର୍ବଦା କଳି ଝଗଡ଼ା ହେଉଥାଏ ତ ଘରେ ସୁଖ ସମୃଦ୍ଧି ରଖିବା ପାଇଁ ଘର ଭିତରେ ଗୋବରରେ ବନାଯାଇଥିବା ଘଷିକୁ ଜଳାଇବା ଉଚିତ ହୋଇଥାଏ ଓ ସେହି ଘଷିର ଧୂଆଁ ସମ୍ପୂର୍ଣ୍ଣ ଘରେ ପ୍ରବେଶ କରାଇବା ଉଚିତ ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଓ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ ଗାଈର ଦୁଧ ଦହି ଘିଅ ଗୋବର ଓ ଗୋମୂତ୍ରରେ ବନାଯାଇଥିବା ମିଶ୍ରଣକୁ ପଞ୍ଚଦ୍ରବ୍ୟ କୁହାଯାଇଥାଏ ପଞ୍ଚଦ୍ରବ୍ୟକୁ ପାପନାଶକ କୁହାଯାଏ ହିନ୍ଦୁମାନଙ୍କ ଏକ ଧାର୍ମିକ ବୃଦ୍ଧି ପ୍ରାୟତ କରିବା ପାଇଁ ଏହାର ପ୍ରୟୋଗ କରାଯାଇଥାଏ ପଞ୍ଚଦ୍ରବ୍ୟକୁ ବନାଯାଇଥିବା ସବୁ ବସ୍ତୁକୁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏହା ସହ ଔଷଧୀୟ ଗୁଣରୁ ଭରପୁର ଅଟେ ଘରର ଦ୍ୱାରକୁ ଯଦି ଗୋମାତା ଆସିଥାଏ ତ ସେହି ଗୋମାତାକୁ ବିନା ରୁଟି ଖୁଆଇବା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ ନାହିଁ ନଚେତ୍ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ କାରଣ ଯେଉଁ ବ୍ୟକ୍ତି ଘରର ଦ୍ୱାରକୁ ଗାଈ କିଛି ପ୍ରାପ୍ତ ନ କରି ଚାଲି ଯାଇଥାଏ ତ ସେହି ବ୍ୟକ୍ତିର ଘରେ ମାତା ଲକ୍ଷ୍ମୀ ବି ଚାଲି ଯାଇଥାନ୍ତି ପ୍ରତ୍ୟେକ ସ୍ତ୍ରୀକୁ ପ୍ରତ୍ୟେକ ଦିନ ଗାଈ ପାଇଁ ଗୋଟିଏ ରୁଟି ବନାଇବା ଉଚିତ ଓ ପ୍ରେମରେ ଗୋମାତାକୁ ସେହି ରୁଟିକୁ ଗୋମାତାକୁ ଖୁଆଇ ଦେବା ଉଚିତ ଏହା ଦ୍ଵାରା ଗୋମାତାର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ମନର ଇଚ୍ଛା ବି ପୂରଣ ହୋଇଥାଏ क बासी भजन अथवा खराब खाद्य अहिठा खुवाइदे थाहा शास्त्र पाप म आपूसी अन्य पशु खुवाइ पारे किन गाईको केवे अहिठा खराब खाद्य खुवाइ उचित नुहेँ भोक लाग गमा अन्कूत ग्रहण गरिने थाए कि यहाँ पाप सही व्यक्तिको लागि व्यक्ति गमा ଏହିପରି ବାସି ଭୋଜନ ଖୁଆଇଥାଏ ଗାଈ ଏକ ଶାଖାହାରୀ ଓ ପବିତ୍ର ପଶୁ ଅଟେ ଏଥିପାଇଁ ଗାଈର ଭଜନରେ ମାଂସ ଅଣ୍ଡା ଆଦି ଜିନିଷ ଢାଳିବା ଉଚିତ ନୁହେଁ ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ ଯଦି କୁଣ୍ଡଳୀରେ ଚନ୍ଦ୍ରଦୋଷ ଲାଗିଛି ଯେଉଁ କାରଣରୁ ଲଗାତାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ତ ରୁଟି ଉପରେ ଧଳା ଲହୁଣୀ ଲୁଣ ଓ ଘିଅ ଲଗାଇକି ଗୋମାତାକୁ ଖୁଆଇ ଦିଅନ୍ତୁ ଯଦି ଶନିଦୋଷ ଲାଗିଛି ତ ଅଟାରେ କିଛି କଳା ରାଶି ମିଶାଇକି ସେହି ଅଟାରେ ରୁଟି ବନାଇକି ଗୋମାତାକୁ ଖୁଆଇ ଦିଅନ୍ତୁ ଏହାଦ୍ୱାରା ଶନିଦୋଷ ସମାପ୍ତ ହୋଇଥାଏ ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ରୁଟି ଉପରେ ହଳଦୀ ଲଗାଇକି ଗାଈକୁ ଖୁଆଇ ଦେବା ଉଚିତ ଯଦି ଘରେ ଧନ ସମସ୍ୟା ରହିଛି ତ ଗୁରୁବାର ଦିନ ଗାଈକୁ କଦଳୀ ଖୁଆଇବା ଉଚିତ ହୋଇଥାଏ ଏହା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ ଗୋମାତାର ପିଠିରେ ଯେଉଁ କୁବଡ଼ ହୋଇଥାଏ ସେହି କୁବଡ଼ରେ ସୂର୍ଯ୍ୟ କେତୁ ନାଡ଼ି ରହିଥାଏ ଯେବେ ଗୋମାତା ଘରର ଦ୍ୱାରକୁ ଆସିଥାଏ ତ ଏହି କୁବଡ଼କୁ ଗୋଟିଏ ଥର ନିଶ୍ଚୟ ସ୍ପର୍ଶ କରନ୍ତୁ ଏହା ଦ୍ୱାରା ସବୁ ରୋଗ ଅନ୍ତ ହେବ ଧନ ସମ୍ପତ୍ତି ପ୍ରାପ୍ତି ହେବ ଶାସ୍ତ୍ରରେ କୁହାଯାଇଛି ଯେଉଁ ମନୁଷ୍ୟ ଶ୍ରଦ୍ଧାରେ ଗୋମାତାର ସେବା କରିଥାଏ ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ବୋଇତଡ଼ି ନଦୀକୁ ଗୋମାତାର ପୋଛକୁ ଧରି ପାର କରିଦେଇଥାଏ ସେହି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ସେହି ବ୍ୟକ୍ତିକୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଯେଉଁ ବ୍ୟକ୍ତିର ଭାଗ୍ୟର ରେଖା ହଜିଯାଇଛି ବା ଦୁର୍ଭାଗ୍ୟ ମାଡ଼ିଆସିଛି ସାଥ ଦେଉନାହିଁ ଭାଗ୍ୟର ତ ସେହି ବ୍ୟକ୍ତି ହାତରେ ଗୁଡ଼ ରଖିକି যদি গোমাতা জীবরে চটাই থাকে তো সেই ব্যক্তির। ଶୋଇରହିଥିବା ଭାଗ୍ୟରେଖା ଖୋଲି ଯାଇଥାଏ ଓ ସେହି ବ୍ୟକ୍ତିର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ ତ ଫ୍ରେଣ୍ଡସ୍ ଏହି ପ୍ରକାରର ଭଗବାନ ଶ୍ରୀକୃଷ୍ଣ ଗାଈର ମହତ୍ଵ କହିଛନ୍ତି ତ ଆପଣ ବି ଏହି ପବିତ୍ର ଧନ୍ତରେଶ ବା ଦୀପାବଳି ଦିନ ଗୋମାତାକୁ ଏହି ଜିନିଷ ନିଶ୍ଚୟ ଖୁଆଇ ଦିଅନ୍ତୁ ଦେଖିବେ ଆପଣଙ୍କର କଷ୍ଟ ସମସ୍ତ ଦୁଃଖ ନିଶ୍ଚୟ ଦୂର ହେବ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ ହଁ ଫ୍ରେଣ୍ଡସ୍ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍

निश्चय दूर हे त फ्रेन्ड भिडियो देख्थ्यौ धन्यवाद